ଉତ୍ତରକାଶୀ ସୁଡ଼ଙ୍ଗ ଟ୍ରାଜେଡି ସୁଡ଼ଙ୍ଗରେ ଫସି ରହିଛନ୍ତି 40 ଶ୍ରମିକ ପାଞ୍ଚ ଦିନ ବିତିଲା ତଥାପି ହାତ ଖାଲି ସ୍ଥାନୀୟ ଲୋକଙ୍କ ଏମିତି କିଛି ବିଶ୍ୱାସ ମନ୍ଦିର ଭାଙ୍ଗିବାରୁ ଠାକୁର କଲେ କୋପ ପାଞ୍ଚ ଦିନ ବିତିଗଲାଣି କିନ୍ତୁ ଏବେ ପର୍ଯ୍ୟନ୍ତ ମିଳିନି କିଛି ଖାସ୍ ସଫଳତା ଉତ୍ତରକାଶୀରେ 40 ଜୀବନ ଗତ ପାଞ୍ଚ ଦିନ ହେବ ସୁଡ଼ଙ୍ଗ ଭିତରେ ଫସି ରହିଛି ସରକାରଙ୍କ ଅନେକ ଚେଷ୍ଟା ପରେ ଏବେ ବି ମିଳିନି କୌଣସି ସଫଳତା ଆଜି 6 ଦିନରେ ନୂଆ ମେସିନ୍ରେ ଡ୍ରିଲ୍ କରିବାକୁ କରାଯାଉଛି ଚେଷ୍ଟା ସୁଡ଼ଙ୍ଗରେ ଫସିଥିବା ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଜାରି ରହିଥିବା ଅଭିଯାନ ଶୁକ୍ରବାର କିଛି ସମୟ ପାଇଁ ବନ୍ଦ ରଖାଯାଇଛି କାରଣ ଉଦ୍ଧାର କାର୍ଯ୍ୟରେ ବ୍ୟବହାର ହେଉଥିବା ଡ୍ରିଲିଂ ମେସିନ୍ ଉପରେ ମାଟି ପଡ଼ିବାରୁ ତାହା ବନ୍ଦ ହୋଇଛି ସୁଡ଼ଙ୍ଗରେ ପଞ୍ଚମ ଟ୍ୟୁବ୍ ଲଗାଇବା ସମୟରେ ମେସିନ୍ ଉପରେ ମାଟି ଭୁଶୁଡ଼ି ପଡ଼ିଥିଲା ଏହାପରେ ଉଦ୍ଧାର କାର୍ଯ୍ୟ ପ୍ରାୟ 1 ଘଣ୍ଟା ପାଇଁ ବନ୍ଦ ରଖାଯାଇଛି ସେହିଭଳି କୁହାଯାଉଛି ଯେ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଆମେରିକାରୁ ଆସିଥିବା ମେସିନ୍ରେ ମଧ୍ୟ ତ୍ରୁଟି ଦେଖାଯାଇଛି ଫଳରେ ମେସିନ୍ ଆଗକୁ ବଢ଼ିପାରୁନି ଏମିତିରେ ଏହି ଘଟଣାକୁ ନେଇ ଏବେ ଭିନ୍ନ ଭିନ୍ନ ଚର୍ଚ୍ଚା ଉଦ୍ଧାର କାର୍ଯ୍ୟରେ ଏହି ଅସଫଳତା ଏହି ଘଟଣାକୁ ଦେଇଛି ଭିନ୍ନ ଦିଗ ସ୍ଥାନୀୟ ଲୋକେ କହୁଛନ୍ତି ଇଏ ସେଠାକାର ଇଷ୍ଟ ଦେବତା ଭଗବାନ ବୌଖନାଗଙ୍କ ପ୍ରକୋପ ଟନେଲର ଠିକ୍ ଉପରେ ଜଙ୍ଗଲରେ ବୌଖନାଗ ଦେବତାଙ୍କ ମନ୍ଦିର ରହିଛି କମ୍ପାନୀ ସେଠାରେ ଟନେଲ କରିବାର କାମ ଆରମ୍ଭ କରିଛି ଏହା ବଦଳରେ କମ୍ପାନୀ ସୁଡ଼ଙ୍ଗ ପାଖରେ ମନ୍ଦିର ବନେଇବାକୁ ପ୍ରତିଶ୍ରୁତି ଦେଇଥିଲା କିନ୍ତୁ 2019ରୁ ଏବେ ପର୍ଯ୍ୟନ୍ତ ମନ୍ଦିର ହୋଇନି ତିଆରି ଆଉ ଟନେଲ ପାର୍ଶ୍ୱରେ ଗ୍ରାମବାସୀଙ୍କ ଦ୍ୱାରା ହୋଇଥିବା ମନ୍ଦିରକୁ ବି ଭାଙ୍ଗି ଦିଆଯାଇଛି ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ଏହା ଦେବତାଙ୍କ ପ୍ରକୋପ ଏଥିପାଇଁ ଏହି ଦୁର୍ଘଟଣା ଘଟିଛି କମ୍ପାନୀକୁ ବି ଏବେ ଲାଗିଲାଣି ଏକଥା ବୋଧେ ହୁଏ ସତ ତେଣୁ ପୂଜାରୀ ଡାକି ସୁଡ଼ଙ୍ଗ ପାର୍ଶ୍ୱରେ ଥିବା ବୌଖନାଗ ମନ୍ଦିରରେ ପୂଜା କରାଯାଉଛି ଆଉ ସଂକଳ୍ପ ବି ନେଇଛନ୍ତି ଯେ ଶ୍ରମିକ ଉଦ୍ଧାର ହେବା ପରେ ଠାକୁରଙ୍କ ମନ୍ଦିର ନିର୍ମାଣ ହେବ ସୁଡ଼ଙ୍ଗ ନିର୍ମାଣ ପୂର୍ବର ଘଟଣା ଥିଲା ଏମିତି କିଛି ଯେଉଁଠାରେ ସୁଡ଼ଙ୍ଗ ନିର୍ମାଣ ହେଉଥିଲା ତାହା ପାଖରେ ଏକ କ୍ଷୁଦ୍ର ମନ୍ଦିର ଥିଲା ନିର୍ମାଣ କାମ ସମୟରେ ମନ୍ଦିରଟିକୁ ନ ଭାଙ୍ଗିବାକୁ ସ୍ଥାନୀୟ ଲୋକେ ନିର୍ମାଣକାରୀ ସଂସ୍ଥାକୁ ଅନୁରୋଧ କରିଥିଲେ ସେମାନଙ୍କ ବିଶ୍ୱାସ ଥିଲା ଯେ ମନ୍ଦିର ଭାଙ୍ଗିଲେ ଅମଙ୍ଗଳର ଆଶଙ୍କା ରହିଛି କିନ୍ତୁ ଠିକାଦାର ଶୁଣିନଥିଲେ ମନ୍ଦିରକୁ ସ୍ଥାନାନ୍ତର ନ କରି ଭାଙ୍ଗି ଦେଇଥିଲେ ଲୋକଙ୍କ ଆଶଙ୍କା ହିଁ ସତ୍ୟ ହେଲା ସୁଡ଼ଙ୍ଗ ଧସିଲା ଏବଂ 40 ଜଣ ଶ୍ରମିକଙ୍କ ଜୀବନ ଏବେ ବିପଦରେ ଏମିତି କହିଛନ୍ତି ଅଘଟଣ ହୋଇଥିବା ଅଞ୍ଚଳର ଲୋକମାନେ ଉତ୍ତରକାଶୀରେ ସୁଡ଼ଙ୍ଗ ଧସି 40 ଜଣ ଫସିବାର 5 ଦିନ ପରେ ବି ଉଦ୍ଧାର ସମ୍ଭବ ହୋଇପାରିନି ସୁଡ଼ଙ୍ଗ ଧସିବା ଘଟଣାକୁ ଆଜି 6 ଦିନ ପହଞ୍ଚିଛି ତଥାପି ଉଦ୍ଧାରକାରୀଙ୍କ ହାତ ଖାଲି 200 ମିଟରର ସୁଡ଼ଙ୍ଗ ମଧ୍ୟରେ ଆଶା ଓ ଆଶଙ୍କାରେ ଥିବା 40 ଶ୍ରମିକଙ୍କୁ ସୁରକ୍ଷିତ ଉଦ୍ଧାର ପାଇଁ ଜାରି ରହିଛି ଉଦ୍ୟମ ବ୍ୟୁରୋ ରିପୋର୍ଟ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ